ପଚାଶି କହିଲା କରିପାରିବ ନେବା ବି ତ ନ ନେଇଥିଲେ ଅଲଗା କଥା ଭଲ ଲାଗେ ଏଇଟା ଗୋଟେ ଚଏସ୍ କଲି ହଁ ଏଇଟା ଏଇଟା ଆର ଆଞ୍ଚଲଟା ଖାଲି ଦେଖିବି ହଁ ଏଇଟା ବି ଭଲ ଲାଗୁଛି ଗ୍ରୀନ୍ଟା ଡବଲ୍ ଥିଲେ ବି କ'ଣ କିଛି ଅସୁବିଧା ନାହିଁ ଭଲ ଅଛି ଆଞ୍ଚଲ ବି ଭଲ ଅଛି ସୁନ୍ଦର ଅଛି ଏଇଟା ଦେଖ ଏଇଟା କେତେ ସେଇ ନଅଶହ କେତେ ନା ଏଗାରଶହ ନଅଶହ ଆଉ ପାଇଲନି ଏଗାରଶହଟା ବି ରଖିବା ହଁ ସେଇଟା ନେବି ଏ ନଅଶହର ଏଇ ରଙ୍ଗଟା ନେବାନି ଆଠୁ ଟିକେ ଡାର୍କ ଯଦି ହେବ ଏଇଟା କେତେ ଏଇଟା ବି ଭଲ ଅଛି ହଁ ଠିକ୍ ଅଛି ଏଇଟା ଏଇଟା କେତେ ଚଳିବ ତାହେଲେ ମୁଁ ତିନି ଚାରିଟା ବାଛିଲି ଗୋଟେ ଏଇଟା ଆଞ୍ଚଲଟା ଟିକେ ଦେଖେଇଦିଅ ହଁ ଭଲ ଅଛି ଠିକ୍ ଅଛି ତାହେଲେ ଏଇଟା ଗୋଟେ ଏଇଟା ଗୋଟେ ଏଇଟା ଗୋଟେ ହେଇଗଲା ତିନି ଚାରିଟା ରଖିଥିବ ଆଉ କେତେ ପରେ ଦରକାର ହେଲେ ଦେଖିବା ଏବେ ମକର ସଂକ୍ରାନ୍ତି ଆସୁଛି ନା କେହି ନା କେହି ଆସିଯିବେ ଦେବା ପାଇଁ ପଡ଼ିବ ନା ଏଇଟା ନେବାନି ଏ ବହୁତ ଡାର୍କ କଲର୍ ଯିଏ ବହୁତ ଗୋରା ଥିବ ନା ତାକୁ ଭଲ ଲାଗିବ ଏଇଟା ଗୋଟେ ଦିଅ ଆର ଆଞ୍ଚଲଟା ଟିକେ ଦେଖିବା ଠିକ୍ ଅଛି ନା ସେଗୁଡ଼ା ନାହିଁ ଏଇଟା ଏଇଟା ଦିଅ ଏ ଲାଲ ଲାଲ ଆଉ ଗ୍ରୀନ୍ଟା ହଁ ହଁ ଦିଅ ଠିକ୍ ଅଛି କେତେଟା ହେଲା ଏଥିର ଅନ୍ୟ ରଙ୍ଗ ଅଛି କି ଏଇଟା ଦେଖ କିମ୍ବା ଏଥିର ଅଲଗା ରଙ୍ଗ ଅଛି ଏଇଟାର ଦେଖ ୱାନ୍ ଟୁ ଥ୍ରୀ ଫୋର୍ ହେଲା ଆଜି କେହି ଜେଣ୍ଟସ୍ ନାହାନ୍ତି ବ୍ୟାଗ୍ ସୁନ୍ଦର ସୁନ୍ଦର ଅଛି ଗୋଟେ ବ୍ୟାଗ୍ ନେବି ଏଠି ବ୍ୟାଗ୍ ମିଳୁଛି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଶସ୍ତାରେ